ଆଜି ଜିଲ୍ଲାର 5,600 SHG ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। ଓଡ଼ିଆ ସାହିତ୍ୟର ମହାରଥୀ ଫକୀର ମୋହନଙ୍କ ପବିତ୍ର ଭୂମିକୁ ମୋର ପ୍ରଣାମ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବାଲେଶ୍ୱର ଆସି ଏବଂ ବାଲେଶ୍ୱର ବାସୀଙ୍କ ପାଇଁ 1,800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏ ଧାରାକୁ ଆହୁରି ଆଗକୁ ନେବ। ଆଜି ଆମର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ମାଆମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମାଆମାନେ ଆପଣମାନଙ୍କ ସଫଳତା ମୋତେ ଖୁସି ଦେଇଛି। ଆଜି ଜିଲ୍ଲାର 5,600 SHG ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। ଜିରୋ ଇଣ୍ଟରେଷ୍ଟରେ 60,000 ମା ଉପକାର ପାଇଲେ। ଆମର ମାଆମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବା ବିଷୟ ମୁଁ ଘୋଷଣା କରୁଛି। ମୁଁ ଚାହେଁ ଆମର ମାଆମାନେ ଉଦ୍ୟୋଗୀ ହୁଅନ୍ତୁ, ମିଶନ ଶକ୍ତି ଆନ୍ଦୋଳନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ମୋର ଅନୁରୋଧ, ଆପଣମାନେ ୱାନ୍ ପଞ୍ଚାୟତ ୱାନ୍ ପ୍ରଡ଼କ୍ଟ ଉପରେ ଫୋକସ୍ କରନ୍ତୁ। ପ୍ରତି ପଞ୍ଚାୟତ ଗୋଟିଏ ଗୋଟିଏ ୟୁନିକ୍ ପ୍ରଡ଼କ୍ଟ ତିଆରି କଲେ ମାର୍କେଟିଂରେ ବହୁତ ସୁବିଧା ହେବ। ପ୍ରତି ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ମୋର ଆଶା, ମାଆମାନେ ଓଡ଼ିଶାର ଶିଳ୍ପ ବିକାଶରେ ନୂଆ ଇତିହାସ ସୃଷ୍ଟି କରିବେ। ନୂଆ ବର୍ଷ ପାଇଁ ସମସ୍ତଙ୍କ ମୋର ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।